ଏ ସେଗୁଡ଼ାକ ମାମୁଲିରେ ଯାଏ, କିନ୍ତୁ ଅଣ୍ଡା ମାଡ଼, ଟେକା ମାଡ଼, ବୋଲୁଅ ମାଡ଼, ତାଠି ମାଡ଼, ଗଣ୍ଡଗୋଳ ଏଗୁଡ଼ାକ ଇଲେକ୍ସନ୍ କରିବା ଉଚିତ ନୁହେଁ। ଯେଉଁ ଦଳ କରୁଛି ମୁଁ ତାର ନିନ୍ଦା କରୁଛି, ହେବା ଉଚିତ ନୁହେଁ। କାଲି ଆମେ ଯାଉଛୁ, ଆମର ବି ଜୁହର ପ୍ରଚାର ହେବ। କେବଳ ବିଜେପିର 4 MLA ଅଛନ୍ତି, ଜଣେ MP ଅଛନ୍ତି, ସେମିତି ସୋ ତାଙ୍କର ନାହିଁ। ଆମର ଶରତ ପଟ୍ଟନାୟକ ନେତୃତ୍ୱରେ ହାରାହାରି 40 ପ୍ରତି ୱାର୍ଡ଼କୁ ଯାଇକି ରହିଛନ୍ତି, ମୋଟିଭେସନ୍ କରୁଛନ୍ତି। କିନ୍ତୁ ଯାହା ତାଙ୍କଠୁ ରିପୋର୍ଟ ମୁଁ ପାଉଛି, ମୁଁ ତ କାଲି ଯାଉଛି ଇଲେକ୍ସନ୍ ସାରିକି ଫେରିବି, ଯେ ଗୋଟେ ଗୋଟେ ଭୋଟରକୁ 3000-4000 BJP ଦେଉଛି। ଆମର କ୍ୟାଣ୍ଡିଡ଼େଟ୍ଟା ହେଉଛି ବାସିନ୍ଦା, ଖୋଦ ଝାରସୁଗୁଡ଼ାରେ ତାର ଜନ୍ମ, ତରୁଣ ପାଣ୍ଡେ, ଭଡ଼ାଟିଆ ଟୁ ଭଡ଼ାଟିଆ ଯେ BJP ଠିଆ ହେଇଛି, ତା ଘର ହେଉଛି ସୁନ୍ଦରଗଡ଼ ଭଡ଼ାଟିଆ। ସେ କଣ୍ଟ୍ରାକ୍ଟ କରିବା ପାଇଁ ଯାଇଛି, ସେଠି ଠିଆ ହେଇଛି। ଏହା ଘର ଝାରସୁଗୁଡ଼ା, ତରୁଣ ପାଣ୍ଡେ, ସେଇଠି ଜନ୍ମ, ସେଇଠି ଛାତ୍ର ଜୀବନ। ଆମର ସମସ୍ତେ ଧରିଛନ୍ତି, ଆମର ଶରତ ପଟ୍ଟନାୟକ ନିଜେ ମଙ୍ଗ ଧରିଛନ୍ତି, ବାକି ଆମର ପ୍ରସାଦ ହରିଚନ୍ଦନ, ମୁଁ କହିପାରିବିନି, ପ୍ରସାଦ ହରିଚନ୍ଦନ ଆଉ ଇଏ ଜୟଦେବ ଜେନା, ଇଏ ଶରତ ରାଉତ, ନରସିଂହ ମିଶ୍ର, ସମସ୍ତେ ଆମର ମଙ୍ଗ ଧରୁଛନ୍ତି, କିଛି ଅସୁବିଧା ନାହିଁ। ସବୁ MLA ମାନେ ସାଲୁଜା ବାହିନୀ, ଆମର BJD ସହିତ ହେବ, କାରଣ ତା'ର ମୋଟା ଅଙ୍କ ଆମର ବିବେକ, ଆମର ହେଉଛି ପୋଲାଇଟଲି ବିବେକ ଭୋଟ, ହୃଦୟ ସ୍ପର୍ଶ ଭୋଟ। ଝାରସୁଗୁଡ଼ାରେ ସେ କଂଗ୍ରେସ କରିଛି, ପିଇବା ପାଣି, ରାସ୍ତା, କଲେଜ, ଡାକ୍ତରଖାନା, ରୋଡ଼, ତେଣୁ ବିବେକ ଭୋଟ୍ଟା ଲୋକାଲ ପୁଅକୁ, ତରୁଣ ପାଣ୍ଡେକୁ ଦେବେ ବୋଲି ଲୋକ ସ୍ଥିର କରିଛନ୍ତି, ବାକି ଗଲେ ଜଣାପଡ଼ିବ ଆଉ। ଏ ସେଗୁଡ଼ାକ ମାମୁଲିରେ ଯାଏ, କିନ୍ତୁ ଅଣ୍ଡା ମାଡ଼, ଟେକା ମାଡ଼, ବୋଲୁଅ ମାଡ଼, ତାଠି ମାଡ଼, ଗଣ୍ଡଗୋଳ ଏଗୁଡ଼ାକ ଇଲେକ୍ସନ୍ କରିବା ଉଚିତ ନୁହେଁ। ଯେଉଁ ଦଳ କରୁଛି ମୁଁ ତାର ନିନ୍ଦା କରୁଛି, ହେବା ଉଚିତ ନୁହେଁ। ଆରମ୍ଭ କରୁଛି BJP ବିଧାୟିକା କୁସୁମ ଟେଟେ ବସିଛନ୍ତି, ଆପଣ ଦେଖନ୍ତୁ UPରେ କି ଅବସ୍ଥା, ଚାରିଆଡ଼େ ହିଂସା, ଖାଲି ଗୁଳି, ଖାଲି ମର୍ଡର। ଆପଣ ଦେଖନ୍ତୁ ମଧ୍ୟପ୍ରଦେଶରେ ଗୁଳି ମର୍ଡର, ସେଠି ସେମିତି BJP ସମ୍ବଲପୁରରେ ଆରମ୍ଭ କରିଛି, ହନୁମାନଙ୍କ ନାଁରେ ଗଣ୍ଡଗୋଳ, ଅପ୍ରୀତିକର ଘଟଣା କଲେ ଭୋଟ ପାଇଯିବେ, କାମ ଦେବନି। ଏଠି ଶାନ୍ତି ଦଳ, କଂଗ୍ରେସ ଦଳ, ଝାରସୁଗୁଡ଼ା ଡେଭଲପମେଣ୍ଟ କରିଛି ବୀରେନ୍ଦ୍ର ପାଣ୍ଡେ, ତା ପୁଅ, ଝାରସୁଗୁଡ଼ାରେ ହିଂସା କରୁଛି କିଏ? BJP ଚେଷ୍ଟା କରୁଛି ଗଣ୍ଡଗୋଳ କରିବା ପାଇଁ, ଜବରଦସ୍ତ ଭୋଟ ନେବା ପାଇଁ ଚେଷ୍ଟା କରୁଛି, ପଇସା ଦେଇକି ନା ନାଇଁ, ହିଂସା କରିବା ଉଚିତ ନୁହେଁ। ସେ ଯେଉଁ ଦଳ ହଉ, ଫ୍ରିଡମ୍ ଦିଅ ଭୋଟର ଭାଇ ଭଉଣୀମାନଙ୍କୁ, ସେ ତାଙ୍କର ପ୍ରତିନିଧି ବାଛିବେ। ତେବେ ପଇସା, ମତ, ମାଂସ, ମାଡ଼, ଧମକ, ପାୱାର ଧମକ, ଏସବୁ ହଟାଅ, ଗଣତନ୍ତ୍ର ପଦ୍ଧତିକୁ ସମ୍ମାନ ଦିଅ, ଗଣତନ୍ତ୍ରକୁ ମାନ, ଫ୍ରିଡମ୍ ଦିଅ, ଭୋଟର ଭାଇ ଭଉଣୀମାନେ ତାଙ୍କ ପ୍ରତିନିଧି ବାଛିବେ। ଅନ୍ୟ ନେତା ପହଞ୍ଚିଲେଣି, ନରସିଂହ ମିଶ୍ର, ଆମର ଇଏ ତାରା, ସାଲୁଜା, ପାଣିଗ୍ରାହୀ, ମୁଁ ମଧ୍ୟ କାଲି ଯାଉଛି, ଆମର ନରସିଂହ ମିଶ୍ର ଆସିବେ, ଆହୁରି କେତେକ ନେତା ଯିବେ, ପ୍ରସାଦ ହରିଚନ୍ଦନ ଯିବେ, ନିରଞ୍ଜନ ପଟ୍ଟନାୟକ ଯିବେ, ଜୟଦେବ ଜେନା ଯିବେ, ଶରତ ରାଉତ ଯିବେ, ଆମେ ଫୁଲ୍ ଟାଇମ୍ ଯାଉଛୁ, କାରଣ ଆମେ ଯାଉଛୁ ଆମ ଗାଁ ପୁଅକୁ ଜିତେଇବା ପାଇଁ, କିନ୍ତୁ ସେମାନେ ଆସୁଛନ୍ତି ଭଡ଼ାଟିଆକୁ ଜିତେଇବା ପାଇଁ। ଏବଂ BJP ଯେ କ୍ୟାଣ୍ଡିଡ଼େଟ୍, ସେ ଭଡ଼ାଟିଆ, ସେ ଆସୁଛନ୍ତି ସୁନ୍ଦରଗଡ଼ରୁ। ଆମର ତରୁଣ ପାଣ୍ଡେ ଝାରସୁଗୁଡ଼ାର ଜନ୍ମ, ବୀରେନ୍ଦ୍ର ପାଣ୍ଡେଙ୍କ ପୁଅ, ଲୋକାଲ ପିଲା, ବଢ଼ିଆ ଅଣ୍ଡରଗ୍ରାଉଣ୍ଡରେ ସାଉଣ୍ଡ ହେଉଛି, ବାହାର ଚିହ୍ନକୁ ଆଡ଼େଇ ଦିଅ, ହାତ ଚିହ୍ନ ଆମ ଗାଁ ଚିହ୍ନକୁ ବାଡ଼େଇ ଦିଅ, ସେଇ ଅନୁସାରେ ପ୍ରଚାର ଜୋର ହେଲାଣି। ଧରିବ କିଏ ପ୍ରଚାର ମଙ୍ଗ କଂଗ୍ରେସର ଧରିବ? ଆମର ଧରିଛନ୍ତି ଶରତ ପଟ୍ଟନାୟକ, ପ୍ରସାଦ ହରିଚନ୍ଦନ, ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ଚେଲା କୁମାରୀ ବି ଆସିପାରନ୍ତି, କିଛି ଅସୁବିଧା ନାହିଁ। ଆମର ୱାର୍କର ମାନେ 40 ଗାଁରେ ବସିଗଲେଣି, ସେ ଯେମିତି MLA ମାନେ ବସି ପଇସା ବାଣ୍ଟୁଛନ୍ତି, ଆମେ ଖାଲି ହାତ ଯୋଡ଼ୁଛୁ, ଆମ ପାଇଁ ପଇସା କୁଆଡ଼େ ଆସିବ? ଗୋଟେ ଗୋଟେ କ୍ୟାଣ୍ଡିଡ଼େଟ୍କୁ 5000 ଦେଲେଣି, BJP 3000 ଦେଲାଣି, ନବୀନ ନରେନ୍ଦ୍ର ମୋଦି ରାମ୍ପିଛି ଚାରିଆଡ଼ୁ, ତେଣୁ ଆମ ପାଖରେ ତ ରମ୍ପା ପଇସା ନାହିଁ, ଆମେ ହାତ ଯୋଡ଼ି ଭୋଟ୍ ଭିକ୍ଷା ମାଗିବୁ, ଲୋକାଲ ପୁଅକୁ ଭୋଟ୍ ଦିଅ, ବଢ଼ିଆ ହେବ।